18 ଅକ୍ଟୋବର 2004 ମାଟି କାମୁଡ଼ିଥିଲା ଆନ୍ନା। ଏହି ଆନ୍ନା ଆଉ କେହି ନୁହେଁ, ଦକ୍ଷିଣ ଭାରତ ଇତିହାସର ସବୁଠାରୁ ବଡ଼ ଓ କୁଖ୍ୟାତ ଡକାୟତ ବୀରାପନ। ସେଦିନର ଅନ୍ଧାର ରାତିର କାହାଣୀ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ, ଯାହା ଭୟରେ ପୁରା ଦକ୍ଷିଣ ଭାରତ କମ୍ପୁଥିଲା। ଯିଏ ଦିନେ ପୁରା ଜଙ୍ଗଲର ରାଜା ଥିଲା, ଯିଏ ନିଜ ବ୍ୟବସାୟ ପାଇଁ କେତେ ଲୋକଙ୍କ ପରିବାରକୁ ମାଟିରେ ମିଶାଇ ଦେଇଥିଲା। ସେଦିନ ରାତିରେ ସେହି କୁଖ୍ୟାତ ଡକାୟତ ବୀରାପନ ମାଟି କାମୁଡ଼ିଥିଲା। ତାମିଲନାଡୁର ଧର୍ମପୁର ଜିଲ୍ଲାଠୁ 12 କିଲୋମିଟର ଦୂରକୁ ପଡ଼େ ଗୋଟିଏ ସୁନସାନ ଗାଁ, ଯାହାର ନାଁ ପଡ଼ି। ଅନ୍ଧାର ସୁନସାନ ରାତିକୁ ନିଛାଟିଆ ରାସ୍ତା। ଗାଁ ଭିତରକୁ ଏଣ୍ଟ୍ରି କରି ଏକ ଆଖୁ ବୋଝେଇ ଟ୍ରକ୍ ଆଉ ଏକ ବଡ଼ କଣ୍ଟେନର। ପଡ଼ି ଗାଁର ଏକ ସ୍କୁଲ ସାମ୍ନାରେ ରାସ୍ତାର ଦୁଇ କଡ଼ରେ ଚୁପଚାପ ଠିଆ ହୋଇଯାଏ ଏହି ଦୁଇଟି ଟ୍ରକ୍। ପଛରେ ପଛରେ ଆସୁଥାଏ ଏକ ମାରୁତି ଓମିନି ଭ୍ୟାନ୍। ସ୍କୁଲ ଠାରୁ 3 କିଲୋମିଟର ଦୂରକୁ ଯାଇ ହଠାତ୍ ଅନ୍ଧାରରେ ଠିଆ ହୁଏ ଭ୍ୟାନ୍ଟି। ବାସ୍ କିଛି ସମୟ ପରେ ସ୍କୁଲ ଆଗରେ ଆସି ପହଞ୍ଚି ଯାଆନ୍ତି 6 ବ୍ୟକ୍ତି। ବ୍ଲାକ୍ ଆଉ ଗ୍ରୀନ୍ କଲରର ଡ୍ରେସ୍ କୋଡ୍, ହାତରେ AK-47। ସ୍କୁଲର ଛାତ ଉପରେ ପୋଜିସନ ନେଇ ରାସ୍ତା ଉପରକୁ କରିଛନ୍ତି ଏମ୍। ଏବେ ଆପଣ ଭାବୁଥିବେ ଏମାନେ କେହି ମାଓବାଦୀ ହୋଇଥିବେ ଅବା ଡକାୟତ ହୋଇଥିବେ, ହେଲେ ନା, ଏମାନେ ହେଲେ ତାମିଲନାଡୁ STFର ଫୁଲ୍ଲି ଟ୍ରେନ୍ଡ କ୍ରାବ୍ କମାଣ୍ଡୋସ୍। ଆଉ ସେହି ଆଖୁ ବୋଝେଇ ଟ୍ରକ୍ ହେଲା STFର ଅଣ୍ଡର କଭର ଗାଡ଼ି, ଯାହାର କୋଡ୍ ନେମ୍ ହେଲା ସୁଇଟ୍ ବକ୍ସ। ଖାଲି ଏତିକି ନୁହେଁ, ଅନ୍ୟ କଣ୍ଟେନର ଓ ଭ୍ୟାନ୍ଟି ମଧ୍ୟ STFର ଅଣ୍ଡର କଭର ଗାଡ଼ି। କଣ୍ଟେନରରେ ଲୁଚି ରହିଥିଲେ ଫୁଲ୍ଲି ଆର୍ମଡ କମାଣ୍ଡୋ, ଯାହାର ନାଁ ଥିଲା ମୋବାଇଲ ବଙ୍କର, ଏବଂ ଅନ୍ୟ ଭ୍ୟାନ୍ରେ ଥିଲେ STFର DSP ଓ ତାଙ୍କ ଟିମ୍। ସେପଟେ STFର ଅନ୍ୟ ଜଣେ DSPଙ୍କୁ ସ୍କୁଲଠୁ ଟିକେ ଦୂର ଧର୍ମାପୁରୀ ପାଖରେ ନିଜର ଟିମ୍ ସହିତ ଥିଲେ। ଆଉ ତାଙ୍କର କାମ ବାସ୍ ଏତିକି ଥିଲା, ସ୍କୁଲ ରାସ୍ତାରେ ଯେଭଳି କୌଣସି ଗାଡ଼ି ନ ଯାଇପାରିବ। ଏସବୁ ତାମଝାମ ଓ ବ୍ୟବସ୍ଥାର କାରଣ ଥିଲା ବାସ୍ ଗୋଟିଏ, କୁଖ୍ୟାତ ଡକାୟତ ବୀରାପନ। ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା, ସେଦିନ ରାତିରେ ସ୍କୁଲ ବାଟ ଦେଇ ଏକ ଆମ୍ବୁଲାନ୍ସରେ ଯିବ ବୀରାପନ। ବୀରାପନକୁ ଧରିବା ପାଇଁ ଏହି ଅପରେସନର ନାଁ ଦିଆଯାଇଥିଲା ଅପରେସନ କକୁନ। ବୀରାପନକୁ ଯେଉଁ ଆମ୍ବୁଲାନ୍ସ ନେଇ ଯାଉଥିଲା ତାହାର କୋଡ୍ ନେମ୍ ଥିଲା କକୁନ। ଅପରେସନ କକୁନରେ ସୁଇଟ୍ ବକ୍ସ ଅର୍ଥାତ୍ ଆଖୁ ବୋଝେଇ ଟ୍ରକ୍ର ଥିଲା ବଡ଼ ଭୂମିକା। ପ୍ଲାନିଂ ଥିଲା କିଛି ଏଭଳି, ବୀରାପନର ଆମ୍ବୁଲାନ୍ସ ଯେମିତି ଓମିନି ଭ୍ୟାନ୍କୁ କ୍ରସ୍ କରିବ, ଆମ୍ବୁଲାନ୍ସ ପଛେ ପଛେ ଗଡ଼ିବା ଆରମ୍ଭ କରିବ ଓମିନି ଭ୍ୟାନ୍। କାହିଁକିନା ଆମ୍ବୁଲାନ୍ସ ପଛରେ ଯେମିତି ଅନ୍ୟ କୌଣସି ଗାଡ଼ି ଯାଇପାରିବ ନାହିଁ। ଠିକ୍ ସ୍କୁଲ ଆଗରେ ଆଖୁ ବୋଝେଇ ଟ୍ରକ୍ଟି ଆମ୍ବୁଲାନ୍ସର ରୋଡ୍ ବ୍ଲକ୍ କରିବ, ଆଉ ବାସ୍ ତାପରେ ସ୍କୁଲ ଛାତରେ ପୋଜିସନ ନେଇ ଲୁଚି ରହିଥିବା କମାଣ୍ଡୋ ଷ୍ଟାର୍ଟ କରିବେ ଫାୟାରିଂ। ସେପଟେ ପପରପଟି ପୁଲିସ ଷ୍ଟେସନ ପାଖ ଏକ ଢାବାରେ STFର ଜଣେ ଅଫିସର କୁମାରେଶନ ଅପେକ୍ଷା କରିଛନ୍ତି ଆମ୍ବୁଲାନ୍ସକୁ। ଠିକ୍ ସେହି ସମୟରେ ସେହି ରାସ୍ତାରେ ସାଇରନ ସହିତ ଲାଇଟ୍ ମାରି ଆସିଲା ଆମ୍ବୁଲାନ୍ସ। ଖାଲି ଏତିକି ନୁହେଁ, ଆମ୍ବୁଲାନ୍ସର ଫଗ୍ ଲାଇଟ୍ ବି ଅନ୍ ଅଛି। ଆପଣଙ୍କୁ ଲାଗୁଥିବ ଆମ୍ବୁଲାନ୍ସରେ ସାଇରନ ଓ ଲାଇଟ୍ ମାରିବା ସ୍ୱାଭାବିକ, ହେଲେ ନା, ଏହା ଥିଲା ଅପରେସନ କକୁନର କୋଡ୍ ୱାର୍ଡ। ଆଉ ଆମ୍ବୁଲାନ୍ସର ଡ୍ରାଇଭର ଆଉ କେହି ନୁହେଁ ବରଂ STFର ଅଣ୍ଡର କଭର ଅଫିସର ସର୍ଭନର। ସାଇରନ ଓ ନେଳି ଲାଇଟ୍ର ଅର୍ଥ ଥିଲା ବୀରାପନ ନିଜ ପୁରା ଗ୍ୟାଙ୍ଗ ସହ ଆମ୍ବୁଲାନ୍ସରେ ଅଛି। ଆଉ ଫଗ୍ ଲାଇଟ୍ର ଅର୍ଥ ଥିଲା ବୀରାପନ ଓ ତାଙ୍କ ଗ୍ୟାଙ୍ଗ ସମସ୍ତଙ୍କ ହାତରେ ଅଛି ହତିଆର। ଏନକାଉଣ୍ଟରକୁ ଆଉ ବାକି ଅଛି ମାତ୍ର 10 ମିନିଟ୍। ସେପଟେ ସ୍କୁଲ ପାଖରେ ଚିନ୍ତାରେ ଥିବା SP କର୍ଣ୍ଣନଙ୍କ ପାଖକୁ ଆସେ ଏକ ଫୋନ୍ କଲ୍। ଫୋନ୍ ଉଠାଇବା ମାତ୍ରେ ସେପଟୁ ଆୱାଜ ଆସେ, ଚିଠି ବାହାରିଗଲାଣି। ଏମିତି ମେସେଜ ଶୁଣିବା ପରେ ସମସ୍ତେ ଆଲର୍ଟ ହୋଇଗଲେ। ଠିକ୍ ସେହି ସମୟରେ କୁହୁଡ଼ି ଭରା ରାସ୍ତାରେ ଦୂରରୁ ଦେଖାଯାଏ ଏକ ଲାଇଟ୍, ଯାହାକୁ ଦେଖି ସମସ୍ତେ ସତର୍କ ହୋଇଯାନ୍ତି। ହେଲେ ତାହା ଆମ୍ବୁଲାନ୍ସ ନଥିଲା, ତାହା ଥିଲା ଗୋଟିଏ ବାଇକ୍, ଯେଉଁଥିରେ କି ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିଲେ। ଶେଷରେ ସମୟ ଆସିଯାଏ ସେହି ମୁହୂର୍ତ୍ତର, ଯାହାକୁ ଏତେ ସମୟ ଧରି ଅପେକ୍ଷା କରି ବସିଥିଲେ ପୁରା ଅପରେସନ କକୁନର ଟିମ୍।
अंधार राति रे फुल स्पीड रे आसुची एम्बुलेंस आउ ठीक स्कूल आगे आसी अटकी जाए। गाड़ी रखिबा खेणी एम्बुलेंस रु ओल्हे दौड़िबा आरंभ करती एम्बुलेंस रो ड्राइवर माने एसटीएफ रो अंडर कवर ऑफिसर सर्वनन जोरे जोरे चिल्लाते सर्वनन जे गैंग भीतर अच्छी। ठीक एतिक बेले एसटीएफ रो चीफ कमिश्नर के विजय कुमार एक माइक रे वीरप्पन को चेतावनी दियंती जे आमे तम माननकु चारियाडू घेरी देइछु, सरेंडर कर दियो। हेले वीरप्पन रो भी उत्तर गोटी नो सरेंडर। ए सब भितर एम्बुलेंस भितर वीरप्पन और तार गैंग तरफ फायरिंग आरंभ हो जाए। बस कथा एठी सरिला। एसटीएफ रो पूरा टीम और कमांडोस एम्बुलेंस ऊपर को करंती गुली वर्षा, ग्रेनेड मारठू नहीं गुली वर्षा। ग्रेनेड एवं बंदूक गुली रे एसटीएफ प्रतिशोध नहीं। किछि समय फायरिंग पर कमांडोस जाई एम्बुलेंस रो डोर खोलती सेतेबेले बस गोटिए आवाज आसे ऑल क्लियर। निज जीवन रे प्रथम थर पाई चीफ कमिश्नर के विजय कुमार वीरप्पन को देखिले। ये हला सही वीरप्पन जे केते पुलिस ऑफिसर को जीवन आनी जाइछि। ये हला सही वीरप्पन जे पूरा तमिलनाडु पुलिस को निज अंगूठी रे नचाउथला। हेले एबे से माटी कामुड़ी पड़िछि। आउ एहा हला कुख्यात डकायत वीरप्पन रो शेष रातिर कहानी।